ସେପଟେ ହରିୟାଣାରେ ଝୁଲା ବିଧାନସଭା ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଅଧିକ ଆସନ ଜିତି ବିଜେପି ଆଗରେ ଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରେ ରହିଯାଇଛି। ସେପଟେ କଂଗ୍ରେସକୁ ମିଳିଛି ଅପ୍ରତ୍ୟାଶିତ ସଫଳତା। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର ରହିଛି 46। ଏଥିପାଇଁ ନା ବିଜେପିକୁ ନା କଂଗ୍ରେସକୁ କାହାରକୁ ବି ସ୍ପଷ୍ଟ ବହୁମତ ମିଳିନାହିଁ। ଏପରିସ୍ଥଳେ ଜନନାୟକ ଜନତା ପାର୍ଟି ବା ଜେଜେପି ଓ ସ୍ୱାଧୀନ ବିଧାୟକମାନେ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଅନୁମାନ କରାଯାଉଛି।